नमस्कार। आसंतु आरंभ करिबा आजिर एई सुंदर भिडियोटी। कुमार पूर्णिमा। कुमार पूर्णिमा ओडिशार एक विशेष पर्व। यह कुमारोत्सव नामरे मध्य जनाशुना। आश्विन मास पूर्णिमा तिथिरे एही पर्वटी पालित हुए। एही पूर्णिमा शरत ऋतुरे पड़ुथिबारु केतेक स्थानरे एहाकु शरत पूर्णिमा मध्य कुहाଯାଏ। एही दिन जगन्माता माँ लक्ष्मी देवींकर आराधना करा जाउथिबारु एहाकु गजलक्ष्मी पूजा बा लक्ष्मी पूजा मध्य कुहाଯାଏ। एही दिन ओडिशावासी तुलसी चौरा, गजलक्ष्मी, चंद्र, सूर्य और कार्तिकंकर पूजा आराधना करी निजर सुख, सौभाग्य, यश, धन और पौरुष कामना करि थांती। ओडिशारे एही पर्व साधारणतः कुमारी कन्या माने कार्तिकेयଙ୍କ भଳି सुंदर जीवन साथी पाइबा ପାଇଁ କରିଥାନ୍ତି। तेबे महाराष्ट्र, पश्चिमबंग, गुजरात भଳି भारतर अन्यान्य राज्ୟରେ स्त्री पुरुष निर्विशेषରେ ସମସ୍ତେ ଏହି पर्वକୁ ପାଳନ କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତ ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରି ଆସିଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। ଏହି ଦିନ ଘରର କୁମାରୀମାନେ ଭୋରୁ ଉଠି ସ୍ନାନାଦି ନିତ୍ୟକ୍ରମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ଆଞ୍ଜୁଳାରେ 7 ପ୍ରକାରର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି କୁହାଯାଏ। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରାକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ସଫା କରି ରଙ୍ଗ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଚଉରାକୁ ସଜାଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିଥାଏ। ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏହି ଦିନ ତୁଳସୀ ଗଛରେ ଲାଲି ଶଙ୍ଖା ଓ ଶାଲୁପନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ଦିଆଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ, ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବେ ସଜାଯାଇଥାଏ। ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜବାହନ ସହ ପୂଜା କରାଯାଇଥାଏ। ସାଧାରଣତଃ ଗଜଲକ୍ଷ୍ମୀଙ୍କୁ ଦିନଟିଏ ପାଇଁ ହିଁ ପୂଜା କରାଯାଇଥାଏ। କିନ୍ତୁ କେତେକ ସ୍ଥାନରେ ଏହି ପୂଜା 7 ରୁ 10 ଦିନ ଧରି କରାଯାଇଥାଏ। ଏହି ପୂଜା ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁନ୍ଦର ଲକ୍ଷ୍ମୀ ମେଢ଼ମାନ ତିଆରି ହୋଇଥାଏ। ଆଶ୍ୱିନ ମାସର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖ ଦିନ 12:23 ରୁ ଆରମ୍ଭ ହେବ। ଏହା ପରଦିନ ଅକ୍ଟୋବର 7 ତାରିଖ ସକାଳ 9:16ରେ ଶେଷ ହେବ। ତେଣୁ ଶାରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖ 2025ରେ ପାଳନ କରାଯିବ। ଏହି ଲେଖାରେ ଉଲ୍ଲେଖ କରାଯାଇଥିବା ପ୍ରତିକାର, ଲାଭ, ପରାମର୍ଶ ଏବଂ ବିବୃତି କେବଳ ସାଧାରଣ ସୂଚନା ପାଇଁ। ଏହି ଲେଖାରେ ଥିବା ସୂଚନା ବିଭିନ୍ନ ଉତ୍ସ, ଜ୍ୟୋତିଷ, ପଞ୍ଚ, ଧର୍ମପ୍ରଚାର, ବିଶ୍ୱାସ, ଧାର୍ମିକ ଗ୍ରନ୍ଥ ଏବଂ କିମ୍ବଦନ୍ତୀରୁ ସଂଗ୍ରହ କରାଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଥ୍ୟାଙ୍କ୍ସ ଫର ୱାଚିଂ।